ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଚ୍ୟାନେଲକୁ। ଆଜି ହେଉଛି ମୋ ଭଉଣୀର ଓରିଏଣ୍ଟେସନ୍, ମାନେ ନିଯୁକ୍ତି ମେଳା ତାର ଆଜି ଅଛି। ସେଥିପାଇଁ ଆମେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଖାତିର ନ କରି ବାହାରି ପଡ଼ିଥିଲୁ ଭୁବନେଶ୍ୱର ଅଭିମୁଖେ, ମାନେ କଳିଙ୍ଗ ଷ୍ଟାଡ଼ିୟମ୍। ତାପରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି, ବାପା ବୋଉଙ୍କୁ ସେ ମୁଣ୍ଡିଆ ମାରିଥିଲା। ଆଉ ଦେଖନ୍ତୁ, ମୋ ବୋଉର ତାର ଧରାଧରି ହେଇକି କେମିତି କନ୍ଦାକନ୍ଦି ହେଉଛନ୍ତି। ଆକ୍ଚୁଆଲି ଲୁହଟା ନା ଖୁସିର ଲୁହ ଅଟେ ଆଉ ଗୋଟେ ସଫଳତାର ଲୁହ ଅଟେ। ଆଉ ବାପା ମାଆଙ୍କ ପାଇଁ ଏ ଲୁହ ହେଉଛି ତାଙ୍କର ଯେଉଁ କହନ୍ତିନି, ଅଭାବ, ଦୁଃଖ, ଅସୁବିଧାକୁ ବିଦାୟ ଦେବାର ଲୁହ। ସେ ଯାହା ବି ହେଉ, ତାପରେ ଆମେମାନେ ଖରାକୁ ଖାତିର ନ କରିକି 12ଟା 1 ବେଳ ଖରାରେ ବି ବାହାରି ପଡ଼ିଥିଲୁ ଆମର ଷ୍ଟାଡ଼ିୟମ୍ ଅଭିମୁଖେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ ତା'ର ନିଯୁକ୍ତି ପତ୍ର ପାଇବାର ଅଛି। ଆଉ ସେଦିନ ସୂର୍ଯ୍ୟଦେବଙ୍କ ତାପ ଏତେ ଜୋରସେ ଥିଲା ଯେ ମାନେ ଏସି କାରରେ ବସି ହେଉଛି ନା ବାହାରର ଖୋଲା ପବନକୁ ଏନ୍ଜୟ କରି ହେଉଛି। ଯାହା ବି ହଉ, ଯେହେତୁ ଆମର କାମ ଅଛି, ତେଣୁ ଆମେ ଆଉ ସେ ଖରାକୁ ଖାତିର କରିବା କାହିଁକି? ତାପରେ ଆମେ ଯାଇକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ଠି ପହଞ୍ଚିଥିଲୁ। ଦେଖନ୍ତୁ, ଆମ ଆଗରୁ ପିଲାମାନେ ମଧ୍ୟ ସବୁ ପହଞ୍ଚି ସାରିଥିଲେ। ଆଉ ଷ୍ଟାଡ଼ିୟମର ଗେଟ୍ ତ ପର୍ଯ୍ୟନ୍ତ ଖୋଲା ହେଇନି। ଆମେମାନେ ସବୁ ବାହାରେ ଅପେକ୍ଷା କରିଥିଲୁ। ଆଉ 12ଟା 1 ବେଳ ଖରାରେ ବାହାର ପଟ ଅପେକ୍ଷା କରିବା ଯେଉଁ ମଜା ଲାଗୁଥିବ, ସେଇଟା ଆପଣମାନେ ଜାଣିପାରୁଥିବେ ବହୁତ ଭଲ ଭାବରେ। ଦେଖନ୍ତୁ, ସବୁ ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଆମେମାନେ ବି ଅପେକ୍ଷା କଲୁ। ଆଉ ଦେଖନ୍ତୁ, କେତେ ଜୋର ସେ ଖରା ଆଜି। ଗେଟ୍ ବାହାରେ ଅପେକ୍ଷା କରିଥିଲୁ। ଆଉ ତାପରେ ଆମେ ସେଠି ଷ୍ଟାଡ଼ିୟମ୍ ବାହାର ପଟେ ଗୋଟେ ଘାସ ପଡ଼ିଆରେ ବସିଥିଲୁ। ଏତେ ଝାଳ ବୋହୁଥିଲା, ପ୍ରଚଣ୍ଡ ଖରା ସେଦିନ। ମାନେ 1 2ଟା ବେଳ ଖରାରେ ମଧ୍ୟ ଆମେ ଷ୍ଟାଡ଼ିୟମ୍ ବାହାରେ ଅପେକ୍ଷା କରିଥିଲୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଆସିବେ ଏଠିକି ପିଲାମାନଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ। ତେଣୁ ପିଲାମାନେ ସବୁ ଭିତରକୁ ଯାଇଥିଲେ ଆଉ ଗାର୍ଡ଼ିଆନ୍ ମାନେ ସବୁ ବାହାରେ ଅପେକ୍ଷା କରିଥିଲେ। ଯେଉଁ ମଜା ଲାଗୁଥିଲା, ଆଉ କୁହନ୍ତୁନି। କିନ୍ତୁ ସବୁ ତାପରେ ତ ଆମେ ଷ୍ଟାଡ଼ିୟମ୍ ବାହାରେ ଠିଆ ହେଇ ହେଇକା ଆମର ହାଲତ ପୁରା ଖରାପ ହେଇସାରିଥିଲା। ଗାର୍ଡ଼ିଆନ୍ ମାନେ ମଧ୍ୟ ସବୁ ବାହାର ପଟେ ଅପେକ୍ଷା କରିଥିଲେ ତାଙ୍କ ପିଲାମାନଙ୍କୁ। ଆମେମାନେ ସବୁ ବାହାରେ ଅପେକ୍ଷା କରି କରି ରାତି 9ଟା ହେଇସାରିଥିଲା।